ଗାଁର ଜଣେ ଭାଷଣବାଜି ନେତା ମେୱାରଗଡ଼ ନାମକ ଗୋଟିଏ ଗାଁରେ ଭରତ ନାମରେ ଜଣେ ଲୋକ ରହୁଥିଲା। ଭରତ କେବଳ ବଡ଼ ବଡ଼ କଥା କହିବା ଜାଣିଥିଲା। ଯେମିତିକି ଜଣେ ନେତା ଜନତାଙ୍କ ଆଗରେ ବଡ଼ ବଡ଼ କଥା ଫିଙ୍ଗିଥାଏ ଆଉ ସମୟ ଆସିଲେ ପଛକୁ ହଟି ଯାଇଥାଏ। ଭରତର ବ୍ୟବହାର ଠିକ୍ ସେମିତି ଥିଲା। ଭରତକୁ ଯେଉଁଠି ବି ମୌକା ମିଳୁଥିଲା ସେ ସେଠାରେ ଭାଷଣବାଜି କରିବା ଆରମ୍ଭ କରିଦେଉଥିଲା। ତେଣୁ ଗାଁ ଲୋକମାନେ ଭରତର ଏ ବ୍ୟବହାରରେ ପୁରା ଅତିଷ୍ଠ ହୋଇପଡ଼ିଥିଲେ। ଆରେ ଏଇ ନିଅ ବାବୁ, ପୁଣି ଆସି ପହଞ୍ଚିଗଲେ। ଆରେ କିଏ ଆସୁଛି କି ରେ? ଏଇ ଦେଖୁନ ଦେଖୁନ, ଆମ ଗାଁର ଜଣେ କୁଖ୍ୟାତ ଭାଷଣବାଜି ନେତା ଆସୁଛନ୍ତି। ଆସୁ ଆସୁ ନିଜ ଭାଷଣବାଜି ଆରମ୍ଭ କରିଦେବେ। ହେ ଭଗବାନ, ଏ ଲୋକଟା ଏଠିକି ନ ଆସୁ, ଏ ବାକି ଯୋଉଠିକି ବି ସେ ଯାଉ। ଭରତ ସେମାନଙ୍କ ପାଖରେ ଆସି ବସି ପଡ଼ିଲା। ଆରେ ଭାଇମାନେ, ତମମାନଙ୍କ ମୁହଁରେ ଏମିତି ହାଣ୍ଡି ଭଳିଆ କାହିଁକି ହେଇଛି? ଆରେ ତମମାନଙ୍କୁ କିଏ କ'ଣ କହିଛି କି? କୁହ କୁହ, ଏବେ ଯାଇକି ତା ବାପା ଜେଜେବାପା କଥା ମନେ ପକେଇଦେବି। ଆରେ ନାଇଁ ନାଇଁ, ସେମିତି କିଛି ହେଇନି, ମୋର ଗୋଟେ କାମ ଅଛି, ମୁଁ ଏବେ ଯାଉଛି। ଏଇ ତମେମାନେ ବସିକି କଥା ହଉଥାଅ। ଆରେ ନାଇଁ ନାଇଁ, ମତେ ବି ଗୋଟେ କାମ ଅଛି, ମୁଁ ବି କାମରେ ବାହାରିଲି। ଆରେ ତମେମାନେ ଏମିତି କାହିଁକି କରୁଛ? ଏଇ କିଛି ସମୟ ବସୁନ, ତମମାନଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ହଉ ହଉ, ଜଲ୍ଦି କୁହ, କ'ଣ କଥା ଅଛି? ଆରେ ଜଲ୍ଦି ନାହିଁ, ଆରାମରେ ବସିକି ମୋ କଥା ଶୁଣ। ଏଇ ବସିକି ଅଧଘଣ୍ଟେ ଘଣ୍ଟାଏ ଟିକେ କଥା ହବା, ତାପରେ ତମେ ଗଲେ ହବନି? ଭରତର ଏମିତି ବାରମ୍ବାର କହିବା ପରେ ସମସ୍ତେ ସେଠାରେ ଶୁଣିବାକୁ ବାଧ୍ୟ ହେଲେ। ଆରେ ତମେମାନେ ଜାଣିଛ, କାଲି ମୁଁ ସହର ଯାଇଥିଲି ଆଉ ସେଠାରେ ମତେ ଜଣେ ପୋଲିସ ଇନ୍ସପେକ୍ଟର ଭେଟ ହେଇଗଲେ। ସେ ପୋଲିସ ଇନ୍ସପେକ୍ଟର ମୋତେ ଅଟକେଇ ଦେଲା, କିନ୍ତୁ ସେଇ କ'ଣ ଜାଣିଥିଲା ସେ ମୋତେ ଅଟକଉଛି ବୋଲି। ଆଉ ଯେମିତି ମୁଁ ମୋ ନାଁ କହିଲି, ଆଉ ତାପରେ କ'ଣ ହେଇଥାନ୍ତା? ମୋତେ ବହୁତ ଇଜ୍ଜତର ସହିତ ବସେଇଲା, ଚା ପାଣି ପିଏଇଲା ଆଉ ମୋତେ କ୍ଷମା ବି ମାଗିଲା, ତାପରେ ମୋତେ ଛାଡ଼ିଦେଲା। ଏ ଲୋକଟା ପୁଣି ଆରମ୍ଭ ହେଇଗଲା। ଆରେ ନାଇଁ ରେ ଭାଇ, ଆମ ସହିତ ତ ଏମିତି କେବେ ବି ହୁଏ ନାହିଁ। ସତରେ କ'ଣ ତମକୁ ଛାଡ଼ିଦେଲା? ଆଃ କି କଥା, ଆଉ କ'ଣ ମ, ସେ ଯାହାକୁ ଧରନ୍ତୁ ମୋତେ ଧରିବେ? ଆରେ ମୋର ବି ସେମିତି କିଛି ଇଜ୍ଜତ ଅଛି ନା ଆଉ। ହଁ ରେ ଭାଇ, ଠିକ୍ ଅଛି, ଆମେ ଏବେ ତ କଥା ଶୁଣିଲୁ, ଏବେ ଆମେ ଯାଉଛୁ। ଆରେ ଏମାନଙ୍କୁ କି ପ୍ରୋବ୍ଲେମ୍ ଅଛି ଯେ ଟିକେ ସମୟ ମୋ ସହିତ ବି ବସୁନାହାନ୍ତି? ଏମିତି ଭରତ ଆଉ କିଛି ଲୋକମାନଙ୍କ ପାଖକୁ ଗଲା, କିନ୍ତୁ ସେମାନେ ବି ଭରତଠାରୁ ଦୂରେଇ ଗଲେ। ତା ପରଦିନ କିଛି ଲୋକ ଗଛ ତଳେ ବସିକି କୌଣସି ବିଷୟରେ ଚର୍ଚ୍ଚା କରୁଥିଲେ। ସେମାନଙ୍କୁ ଦେଖି ଭରତ ସେମାନଙ୍କ ପାଖକୁ ଚାଲି ଆସିଲା। ଆରେ ଆପଣମାନେ କେମିତି ଅଛନ୍ତି? ହଁ ଆମେମାନେ ତ ବହୁତ ଭଲ ଅଛୁ, ତମେ କୁହ କେମିତି ଅଛ? ଆରେ ଭାଇ, ମୁଁ ତ ସବୁବେଳେ ଭଲ ହିଁ ରୁହେ, ମୋତେ କୌଣସି ଜିନିଷର କିଛି ବି ଅଭାବ ନାହିଁ, କହିବାକୁ ଗଲେ ସବୁ କିଛି ଠିକ୍ଠାକ୍ ଚାଲିଛି। ଆରେ ଏ ବିଚରା ହରିଆ ସହିତ ବହୁତ ଖରାପ ହେଲା, ଏଇ ଆମ ଗାଁ ସରପଞ୍ଚ ତାକୁ ଦଣ୍ଡ ଦେଲେ। ଦଣ୍ଡ? କିନ୍ତୁ କେଉଁଥିପାଇଁ ଦଣ୍ଡ? ଆରେ ସିଏ ଆମ ଗାଁ ସରପଞ୍ଚଙ୍କ ସହିତ ଲଢ଼େଇ କରୁଥିଲା, ବହୁତ ସମୟ ପର୍ଯ୍ୟନ୍ତ ଯୁକ୍ତି ବି କଲା, ସେଥିପାଇଁ ସରପଞ୍ଚ ମହୋଦୟ ରାଗିଯାଇ ତାକୁ ଦଣ୍ଡ ଦେଇଦେଲେ ଯେ ସେ ଏବେ ଗାଁର କୌଣସି ବି ଫଇସଲାରେ କିଛି ବି କହିପାରିବ ନାହିଁ, ସେ ନିଜର କିଛି ବି ମତାମତ ଦେଇପାରିବ ନାହିଁ। ଆଉ ବିଚରା ସେଇ କଥାକୁ ନେଇକି ବହୁତ ଦୁଃଖିତ ଅଛି। ଆରେ ନାଇଁ ନାଇଁ, ଏ ତ ବହୁତ ଖରାପ ହେଲା, ବହୁତ ବଡ଼ ଅନ୍ୟାୟ ହେଲା। ଆରେ ହରିଆ, ତୋ ସହିତ ବହୁତ ବଡ଼ ଅନ୍ୟାୟ ହେଇଛି। ଆରେ ତତେ ଏମିତି ଶାନ୍ତ ହୋଇ ବସିବା କଥା ନୁହେଁ। ହଁ କିନ୍ତୁ ମୁଁ କରିବି, ଯଦି କ'ଣ କରିବି? ଆରେ ଆମେ କରିପାରିବା, ବହୁତ କିଛି କରିପାରିବା, ତୁ କାହିଁ ଏତେ ଚିନ୍ତା କରୁଛୁ? ଆରେ ତୋ ଭାଇ ଅଛି ନା ତୋ ସହିତ, ଆଉ ତୋର ଭାଇ ତୋର ପ୍ରତିଶୋଧ ନିଶ୍ଚିତ ନବ। ଆରେ ଭାଇ ତମକୁ ବହୁତ ବହୁତ ଧନ୍ୟବାଦ, କିନ୍ତୁ ତମେ କ'ଣ କରିବ? କେବଳ ମୁଁ ହିଁ ନୁହେଁ, ଆମେ ସମସ୍ତେ କରିବା, ଆମେ ସମସ୍ତେ ମିଳିମିଶିକି ସରପଞ୍ଚ ମହୋଦୟଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବା, ଆଉ ତାଙ୍କ ଘର ବାହାରେ ବହୁତ ବଡ଼ ଦଙ୍ଗା କରିବା, ଆଉ ତମେ ଦେଖିବ ତାଙ୍କୁ ତାଙ୍କର ନିଷ୍ପତ୍ତିକୁ ପୁଣି ଥରେ ଫେରେଇ ନେବାକୁ ପଡ଼ିବ। ଆରେ ଭାଇ ଠିକ୍ ଅଛି, ଚାଲ ଆମେ ଏହାକୁ ନିଶ୍ଚିତ କରିବା। ଠିକ୍ ଅଛି, ଆମେ କାଲି ସକାଳେ ସମସ୍ତେ ଭେଟ ହେବା ଏଇଠି, ଆଉ ଏଇଠୁ ହିଁ ଆନ୍ଦୋଳନ ଆରମ୍ଭ କରିବା। ହଁ ହଁ ଭାଇ ଠିକ୍ ଅଛି, ତମେ ଜଲ୍ଦି ଆସି ପହଞ୍ଚିଯିବ, ମୁଁ ତମ ଅପେକ୍ଷାରେ ଥିବି। କହିବାକୁ ଗଲେ ତମ ବିନା ଆମେ କିଛି ବି କରିପାରିବୁ ନାହିଁ। ଭାଇ ତମେ ଏତେ ବ୍ୟସ୍ତ ହଉଛ କାହିଁକି? ମୁଁ ସବୁଠୁ ଆଗରେ ଆସିକି ଛିଡ଼ା ହେବି, ତମେ ଜମାରୁ ବି ଚିନ୍ତା କରନି। ଆଉ ତା ପରଦିନ ହିଁ ସମସ୍ତେ ସରପଞ୍ଚଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବାକୁ ଏକତ୍ରିତ ହୋଇଗଲେ। ଆରେ ଏ ଭରତଟା କୁଆଡେ ଗଲା? ସିଏ ତ କହିଥିଲା ସବୁଠୁ ଆଗରେ ଆସିକି ଛିଡ଼ା ହବ ବୋଲି। ଆରେ ଭାଇ ସେ ଆସୁଥିବ, ଆମେ ଟିକେ ସମୟ ତାକୁ ଅପେକ୍ଷା କରିବା। ଧୀରେ ଧୀରେ ସମସ୍ତେ ସରପଞ୍ଚଙ୍କ ଘର ବାହାରେ ଆସିକି ଠିଆ ହୋଇଗଲେ, କିନ୍ତୁ ଭରତ ଏପର୍ଯ୍ୟନ୍ତ ଆସିକି ପହଞ୍ଚି ନଥିଲା। ସରପଞ୍ଚ ଘରୁ ବାହାରକୁ ଆସି ପହଞ୍ଚିଲେ ଆଉ ଏତେ ଭିଡ଼ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲେ। ଏଠି କୋଉ କଥା ପାଇଁ ଭିଡ଼ ଲାଗିଛି? କେହି କିଛି ବି କହିଲେ ନାହିଁ। ସେତେବେଳେ ଭିଡ଼ ମଧ୍ୟରୁ ଜଣେ ଲୋକ ସରପଞ୍ଚଙ୍କ ପାଖକୁ ଆସିଲା ଆଉ ତାଙ୍କୁ ସବୁ କଥା କହିଲା।
ଆଚ୍ଛା, ତାହେଲେ ତମେ ସମସ୍ତେ ମୋ ବିରୁଦ୍ଧରେ ଆନ୍ଦୋଳନ କରିବ। ସେ ହରିହତ ପ୍ରଥମରୁ ହିଁ ଭୁଲ ଥିଲା, ଆଉ ଏବେ ବି ଭୁଲ ଅଛି, କିନ୍ତୁ ଆପଣମାନେ ସମସ୍ତେ ତା ସହିତ ଛିଡ଼ା ହୋଇଗଲେ। ତାରି ପାଇଁ, କେବଳ ତାରି ପାଇଁ ତୁମ ସମସ୍ତଙ୍କୁ ଦଣ୍ଡ ମିଳିବ, ଜାଣିଛ। ଆଉ ଏହି ଭୁଲ ପାଇଁ ସରପଞ୍ଚ ସେଠାରେ ଉପସ୍ଥିତ ଥିବା ସବୁ ଲୋକମାନଙ୍କ ବିରୁଦ୍ଧରେ ଦଣ୍ଡବିଧାନ କଲେ, ଆଉ ସମସ୍ତଙ୍କୁ ଦଣ୍ଡ ସ୍ୱରୂପ ଅର୍ଥରାଶି ଭରିବାକୁ ପଡ଼ିଲା। ଏ ଘଟଣା ପରେ ସମସ୍ତେ ଭରତ ଉପରେ ବହୁତ ରାଗି ଯାଇଥିଲେ। ବଡ଼ ବଡ଼ କଥା କହିକି ଲମ୍ବା ଚଉଡ଼ା ଭାଷଣ ଦେଲା ପରେ ଭରତ ନିଜେ ହିଁ ସେଠାରୁ ଗାୟବ ହୋଇଯାଇଥିଲା, ଆଉ ଭରତ କାରଣରୁ ହିଁ ସମସ୍ତଙ୍କୁ ନଗଦ ଅର୍ଥରାଶି ଭରିବାକୁ ପଡ଼ିଥିଲା। ଆରେ, ଭରତ କେବଳ ବଡ଼ ବଡ଼ କଥା କହିବା ଜାଣିଛି, ଆଉ ଠିକ୍ ସମୟ ଆସିଗଲେ ସବୁଠାରୁ ଆଗେ ସେ ହିଁ ମୁଣ୍ଡ ଖସାଏ। ଆରେ ହରେ ଭାଇ, ଆଜି ସେ ଆମ ସହିତ ବହୁତ ବଡ଼ ଅନ୍ୟାୟ କରିଛି, ଏବେ ଆମେମାନେ ତାକୁ ଜମାରୁ ବି କ୍ଷମା କରିବା ନାହିଁ। ଆମେମାନେ ତ ପ୍ରଥମରୁ ହିଁ ତାର ବଡ଼ ବଡ଼ କଥା ପାଇଁ ବହୁତ ବ୍ୟସ୍ତ ରହୁଥିଲୁ, ଏବେ ସେ ହିଁ ଆମ ସହିତ ଏମିତି ବ୍ୟବହାର କଲା। ହଁ ହଁ, ଏବେ ଆମେ ତାକୁ ଭଲ କି ପାନେ ଦେଇକି ରହିବା। ଏବେ ସମସ୍ତେ ଭରତ ସହିତ ଭେଟା ହେବା ପରେ ମଧ୍ୟ ତା ସହିତ କୌଣସି ପ୍ରକାର ଅଭିଯୋଗ ଯୁକ୍ତିତର୍କ କଲେ ନାହିଁ। ସେ କେବଳ ସମସ୍ତଙ୍କ ସହିତ ବହୁତ ଆରାମସେ କଥା ହେଉଥିଲା। ଭରତ ଏବେ ନିଜ ଘରେ ଆସି ପହଞ୍ଚିଲା, ଆଉ ସେ ଦେଖିଲା ତା ଘର ସାମ୍ନାରେ ଯୋଉ ଅଳ୍ପ କିଛି ଜାଗା ଥିଲା ସେଠାରେ କିଛି ପହିଲମାନ କସରତ କରୁଥିଲେ, ଆଉ କିଛି ପହିଲମାନ ସେଠାରେ କୁସ୍ତି ମଧ୍ୟ କରୁଥିଲେ। ଆରେ, ଏ ଜମିଟା ତ ମୋର, ଏମାନେ ମୋ ଜମିରେ କ'ଣ କରୁଛନ୍ତି? ଯାଉଛି ଏବେ ଯାଇକି ପତା ଲଗେଇବି। ଭରତ ସେ ଲୋକଙ୍କ ପାଖରେ ଆସି ପହଞ୍ଚିଲା। ଆପଣମାନେ ଏଠି ସବୁ କ'ଣ କରୁଛନ୍ତି? ଆରେ, ତତେ କ'ଣ ଦେଖାଯାଉନି କିରେ? ମତେ ତ ଭଲ ଭାବରେ ଦେଖାଯାଉଛି, କିନ୍ତୁ ଏ ଜମିଟା ମୋର। ଆପଣମାନେ ଆଉ କୋଉଠିକି ଯାଇକି ଏମିତି କୁସ୍ତି କସରତ କରନ୍ତୁ? ଆରେ, ଆମେମାନେ ଯୋଉଠିକି ଯାଉ ସେ ଜାଗା ଆମର ହେଇଯାଏ, ସେଥିପାଇଁ କହୁଛି ତୁ ଚୁପଚାପ ଏଠୁ ଚାଲିଯା। ଏହା ଦେଖିକି ଭରତ ବହୁତ ରାଗିଗଲା। ଆରେ, ଏସବୁ ତ ଗୋଟେ ଗୋଟେ ପହିଲମାନ, ଏମାନଙ୍କ ସହିତ ମୁଁ ଏକୁଟିଆ ଲଢି ପାରିବିନି, କିଛି ମିନିଟ୍ ଭିତରେ ଏମାନେ ମୋର ଭର୍ତ୍ତା ବନେଇଦେବେ। ହଉ ଠିକ୍ ଅଛି, ଏମାନେ ଗୋଟେ ଦିନ ପାଇଁ ଆସିଥିବେ, କାଲି ଚାଲିଯିବେ। ଆଉ ତା ପରଦିନ ମଧ୍ୟ ସେମାନେ ସେଇଠି ଆସିକି ପୁଣି ଥରେ ପହିଲମାନି କାମ ଆରମ୍ଭ କରିଦେଲେ। ଭରତ ସେମାନଙ୍କୁ କିଛି କହିବାକୁ ଯାଉଥିଲା, ସେତେବେଳେ ସେମାନେ ତାକୁ ଗାଳିଗୁଳଜ କରି ଭଗେଇ ଦେଲେ। ଆଉ ଲଗାତାର ଏମିତି କିଛି ଦିନ ହେବା ପରେ ଭରତ ଅନ୍ୟ ଉପାୟ ନ ପାଇ ଗାଁ ଲୋକଙ୍କ ପାଖକୁ ସାହାଯ୍ୟ ମାଗିବାକୁ ଗଲା। ଆରେ ଭାଇମାନେ, ମୁଁ ଜାଣିପାରୁନାହିଁ ସେମାନେ ମୋ ଜମି ଉପରେ କାହିଁକି କବ୍ଜା କରିକି ବସିଛନ୍ତି, ମତେ ଆପଣମାନଙ୍କର ସାହାଯ୍ୟ ସହଯୋଗ ଦରକାର, ମୁଁ ଏକୁଟିଆ ସେମାନଙ୍କ ସହିତ ଜମାରୁ ବି ଲଢି ପାରିବିନି। ଆରେ ହଁ ହଁ, କାହିଁକି ନୁହେଁ, ସେମାନେ କିଏ, ଆମେ ସେମାନଙ୍କୁ ଦେଖିନବୁ। ଆମମାନଙ୍କ ଆଗରେ ତ ସେ ପହିଲମାନେ କିଛି ବି ନୁହେଁ, ଆମେ ସମସ୍ତେ ମିଳିମିଶିକି ସେମାନଙ୍କୁ ଖୁବ୍ ପିଟିବୁ, ତମେ ସେ ବିଷୟରେ ଜମାରୁ ବି ଚିନ୍ତା କରନି। ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଠିକ୍ ଅଛି ଚାଲନ୍ତୁ, ଆଜି ସନ୍ଧ୍ୟାରେ ହିଁ ଯିବା। ଏବେ ସବୁ ଗାଁ ଲୋକମାନେ ହାତରେ ହତିଆର ଧରିକି ଭରତ ସହିତ ଚାଲିଲେ। ଭରତ ମଧ୍ୟ ନିଜ ହାତରେ ହତିଆର ନେଇକି ଆଗେ ଆଗେ ପଢି ଚାଲିଥିଲା, ଆଉ ସେତେବେଳେ ପଛରୁ ସବୁ ଗାଁ ଲୋକମାନେ ଗାୟବ ହୋଇଗଲେ। ଭରତ ଏକଥା ମଧ୍ୟ ଜାଣିନଥିଲା ଯେ ତା ପଛରେ ଥିବା ସବୁ ଗାଁ ଲୋକମାନେ ହଠାତ୍ ଗାୟବ ହୋଇଯାଇଛନ୍ତି। ଏବେ ଭରତ ସେ ପହିଲମାନଙ୍କ ଆଗକୁ ଏକୁଟିଆ ଚାଲି ଆସିଲା। ହଁ, ଏବେ ତମେମାନେ କୁହ, ତମେମାନେ ଏଠୁ ହଟିବ ନା ନାହିଁ? ଏବେ ମୁଁ ଆଉ ଏକୁଟିଆ ନାହିଁ, ସବୁ ଗାଁ ଲୋକମାନେ ମୋ ପଛରେ ଛିଡ଼ା ହୋଇଛନ୍ତି। ଏବେ ଭରତ ସେ ଲୋକମାନଙ୍କ ଆଡ଼କୁ ବଢ଼ି ଚାଲିଲା, ଆଉ ସେମାନଙ୍କୁ ପିଟିବା ଆରମ୍ଭ କରିଦେଲା। ଆରେ, ତୋ ପଛରେ କିଏ ଅଛି କିରେ? ତୋ ପଛରେ ତ କେହି ବି ନାହାନ୍ତି। ଏତିକି ଶୁଣିକି ଭରତ ଯେତେବେଳେ ପଛକୁ ଚାହିଁଲା, ସେ ଦେଖିବାକୁ ପାଇଲା ଯେ ତା ପଛରେ କେହି ବି ନାହାନ୍ତି। ଏବେ ସବୁ ପହିଲମାନମାନେ ଭରତକୁ ଖୁବ୍ ପିଟିବା ଆରମ୍ଭ କରିଦେଲେ, ଆଉ ସେତେବେଳେ ସେଠାରେ ସବୁ ଗାଁ ଲୋକମାନେ ପହଞ୍ଚି ସେମାନଙ୍କୁ ଅଟକେଇ ଦେଲେ। ୟାକୁ ଛାଡ଼ି ଦିଅନ୍ତୁ, ୟାକୁ ଛାଡ଼ି ଦିଅନ୍ତୁ, ୟାକୁ ଜମାରୁ ବି ପିଟନ୍ତୁନି, ଏ ସବୁ ତ ଆମେମାନେ ୟାକୁ ଗୋଟେ ପାନେ ଦେବା ପାଇଁ କରିଥିଲୁ। ଏବେ ସବୁ ପହିଲମାନମାନେ ଭରତକୁ ଛାଡ଼ିଦେଲେ, ଆଉ ସେଠାରୁ ଚାଲିଗଲେ। ତୁମେ ସମସ୍ତେ ମୋ ସହିତ କିଛି ବି ଠିକ୍ କରିନ। ଆରେ, ତମେ ଆମ ସହିତ ଏପର୍ଯ୍ୟନ୍ତ କ'ଣ କ'ଣ କରିଛ, ସେ କଥା କ'ଣ ତମେ ଭୁଲି ଯାଇଛ? ତମେ ହିଁ ଆମକୁ ମତେଇଥିଲ ଯେ ସରପଞ୍ଚଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବାକୁ, ଆଉ ଠିକ୍ ସମୟରେ ଆମ ପାଖରେ ଉପସ୍ଥିତ ରହିଲାନି। କେବଳ ଏତିକି ନୁହେଁ, ତମେ ସବୁବେଳେ ସବୁ ସମୟରେ ବଡ଼ ବଡ଼ ଖାଲି କଥା କହି ଜାଣିଛ, ସବୁବେଳେ ଆମ ମୁଣ୍ଡଟାକୁ ଖାଲି ଖରାପ କରୁଛ, ଆଉ ଯେତେବେଳେ ଠିକ୍ ସମୟ ଆସିକି ପହଞ୍ଚୁଛି ସେତେବେଳେ ପିଠି ପଛ କରିକି ଚାଲି ଯାଉଛ। କେବଳ ତମକୁ ଭଲ କି ଦୀପାନେ ଦେବା ପାଇଁ ଆମେ ସବୁ ଏସବୁ କରିଥିଲୁ। ଭରତ ଏବେ ନିଜର ଭୁଲ ବୁଝିପାରିଲା। ସେ ଏବେ ସବୁ ଗାଁ ଲୋକମାନଙ୍କୁ କ୍ଷମା ପ୍ରାର୍ଥନା କଲା, ଆଉ ଆଗକୁ ଯାଇକି ସେ କାହା ଆଗରେ ଏମିତି ବଡ଼ ବଡ଼ କଥା କହୁନଥିଲା, ନା ତ କାହା ସହିତ ଏମିତି ମିଥ୍ୟା ପ୍ରତିଶ୍ରୁତି ଦେଉଥିଲା।